ଏହି ପ୍ରକୃତି ସମସ୍ତ ଜୀବଙ୍କ ରଚନା କଲେ। ଭୋକର ଆତୁରତା ପାଇଁ ସମସ୍ତଙ୍କୁ ପେଟ ଦେଲେ, ଆଉ ବ୍ୟବସ୍ଥା ବି କଲେ ଯେ ସମସ୍ତେ ପରିଶ୍ରମରେ ନିଜ ପେଟ ଭରି ପାରିବେ। ଠିକ ନା? ଆଉ ସଂସାରର ସମସ୍ତ ଜୀବଙ୍କ ମଧ୍ୟରେ କେବଳ ମନୁଷ୍ୟ ହିଁ ଜଣେ ଯିଏ ଧନର ମୁଦ୍ରାକୁ ଆବିଷ୍କାର କଲା, ଧନ ଅର୍ଜନ କରିବା ଶିଖିଲା। ଆଉ ଆଶ୍ଚର୍ଯ୍ୟର କଥା ବି ଏ ଯେ ମନୁଷ୍ୟ ହିଁ ଜଣେ ଯିଏ କେବେ ନିଜ ପେଟ ଭରିପାରେ ନାହିଁ। କାହିଁକି? ଏହାର କାରଣ ହେଲା ଲୋଭ। ଏହି ସଂସାରରେ କୌଣସି ବି ଜୀବ ହେଉ, ଶାକାହାରୀ କିମ୍ବା ମାଂସାହାରୀ, କେବଳ ସେତିକି ଶିକାର କରିଥାଏ ଯେତିକିରେ ସେ ବଞ୍ଚିପାରିବ, କିଛି ସଞ୍ଚୟ କରିନଥାଏ। କିନ୍ତୁ ମନୁଷ୍ୟ ସଞ୍ଚୟ କରି ରହିଯାଇଥାଏ, କିନ୍ତୁ ନା ନିଜର ମନର ଭୋକ ମେଣ୍ଟେଇ ପାରେ, ନା ହିଁ ନିଜ ଶରୀରର। ସେଥିପାଇଁ ଯଦି କିଛି ଅର୍ଜନ କରିବାର ଅଛି, ତେବେ ଶୁଭ କର୍ମ ଆଉ ନାମ। ଅନ୍ୟଥା ଏହି ସଂସାରରୁ ଭୋକିଲା ପେଟରେ ଯିବାକୁ ହେବ। ତେବେ ପ୍ରେମରେ କୁହନ୍ତୁ ରାଧେ ରାଧେ।